ଶ୍ରୋତାବନ୍ଧୁ ଆସନ୍ତୁ ଶୁଣିବା ଲୋପାମୁଦ୍ରା ମହାନ୍ତିଙ୍କ ଦ୍ୱାରା ଲିଖିତ ଲୋକାପୁଅ ସୁରିଆର ଅଡ଼ିଓ ବୁକ୍ ଚତୁର୍ଥ ଅଧ୍ୟାୟ ଶିବାନୀର ଚିଫ୍ ଗେଷ୍ଟ। ପକ୍କା କମ୍ବଳ ପୋତ ଛତା କହୁଛି ଅବଲୋକରା ଶୁଣୁ କଥା। ମୋ କଥାର ସୁରିଆ ମରିନି ମ, ଆପଣମାନଙ୍କ ପାଖରେ ସେ ମରିଯାଇଛି। କାରଣ ସମ୍ବାଦର ଶେଷ ସ୍ତମ୍ଭ ଆଉ ଲେଖା ହେଉନାହିଁ, ପୂଜା ସଂଖ୍ୟାରେ ସୁରେନ୍ଦ୍ର ମହାନ୍ତିଙ୍କ ଗପ ଆଉ ନାହିଁ, କିମ୍ବା କୌଣସି ସାହିତ୍ୟ ସଭା ବା କଲେଜ ଫଙ୍କସନରେ ସୁରେନ୍ଦ୍ର ମହାନ୍ତିଙ୍କ ଭାଷଣ ଆଉ ଶୁଣିବାକୁ ମିଳୁନାହିଁ। ଗତ 34 ବର୍ଷ ହେବ ଆମେ କେବଳ ତାଙ୍କ ଲେଖାକୁ ପଢ଼ୁଛୁ ବା ଲେଖା ଉପରେ ଗବେଷଣା କରି ଡକ୍ଟରେଟ୍ ହାସଲ କରୁଛୁ। କିନ୍ତୁ ସୁରେନ୍ଦ୍ର ମହାନ୍ତି 1921 ମସିହା ଜୁନ 21 ତାରିଖ ଠାରୁ 1990 ମସିହା ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଯାହା ତାଙ୍କ ସ୍ମୃତିରେ ଥିଲା ତାହା ଲେଖିଯାଇଛନ୍ତି ପଥ ଓ ପୃଥିବୀରେ। ପଥ ଓ ପୃଥିବୀର ମୁଖବନ୍ଧରେ ସେ ଲେଖିଛନ୍ତି, ପଥ ଓ ପୃଥିବୀ ମୋର ଆତ୍ମଜୀବନୀ ନୁହେଁ। ଭଗବାନଙ୍କ ଇଚ୍ଛାରୁ ମୋର ଜୀବନ ଏକ ଘଟଣାବହୁଳ ଜୀବନ ହୋଇ ରହିଆସିଛି। ତେଣୁ ଅନେକ କହିବା ପରେ ମୋ ଜୀବନ ସ୍ମୃତି ଲେଖିଲି। 3ଟି ଇଞ୍ଜିନ୍ ସାହିତ୍ୟ, ସାମ୍ବାଦିକତା, ରାଜନୀତିକୁ ନେଇ ମୋ ଜୀବନ ଗତିଶୀଳ ଥିଲା। ଯଦିଓ ମୁଁ ବାବାଜୀ ନୁହେଁ କି ପୁରା ସାଂସାରିକ ମଧ୍ୟ ନୁହେଁ, ସାଂସାରିକ ଜୀବନରେ ମୁଁ ମଧ୍ୟ ଏକ ପ୍ରକାର ଦୂରଛଡ଼ା ହୋଇ ରହୁଥିଲି। ମୋ ନାତି ନାତୁଣୀମାନେ ଋତୁପର୍ଣ୍ଣା, ପ୍ରଭଞ୍ଜନ, ସାବେରୀ, ସିଦ୍ଧାର୍ଥ ମୋତେ ଅଚିହ୍ନା ବାରନ୍ତି। ଏମିତିକି ମୋ ସାନ ପୁଅ କିଟୁ ମୋତେ ବାବୁ ବୋଲି ଡାକେ। ଶିବାନୀ କୌଣସି ଦେବୀଙ୍କ ନାମ ନୁହେଁ ବା କୌଣସି ଲଳନାର ଶୁଭ ନାମ ମଧ୍ୟ ନୁହେଁ। ଶିବାନୀ ହେଉଛି ତୁଳସୀପୁର କଟକର ଏକ ଠିକଣା। ପୋଷ୍ଟ ପିଅନ ଏହି ଠିକଣା ଦେଖିଲେ ଗଦା ଗଦା ଚିଠି ଆଣି ଦେଇଯାଏ ଏହି ଘରେ। ଏହି ଘରେ ରହନ୍ତି ମୋ କଥାର ନାୟକ ସୁରିଆର କଇଁ ପୋଖରିଆ ପରିବାର। ମୋ ହେତୁ ପାଇବା ଦିନୁ ଶୁଣିଛି ବେବି ବୋଉ ବା ମୋ ବୋଉ ସୁରିଆଙ୍କୁ ଯଦି କିଛି କହିବାର ଥାଏ ଡାକ ପକାଏ, ଶୁଣୁଛ ଚିଫ୍ ଗେଷ୍ଟ। ଆମେମାନେ ବେଶ ହସୁ। ସୁରିଆକୁ ମୁଁ ଡାକେ ବାପା ମ, ମୋ ସାନ ଭାଇ ଟୁଟୁ ଡାକେ ବାପା ଆଉ କିଟୁ ଡାକେ ବାବୁ। ମୋ ପୁଅ ଝିଅ ଡାକନ୍ତି ତପି, ଟୁଟୁ ପୁଅ ଝିଅ ଡାକନ୍ତି ବିକୁ ଅଜା। ତାଙ୍କୁ ଦେଖିନଥିବା ଓ ପରିବାରରୁ ଶୁଣିଥିବା କିଟୁ ଝିଅ ଶ୍ୱେତା ଫଟୋଟାକୁ ଆଙ୍ଗୁଠି ଦେଖାଇ କୁହେ ଜେଜେ। ସମସ୍ତେ ଭିନ୍ନ ଭିନ୍ନ ସମ୍ବୋଧନ କରନ୍ତି ମୋ କଥାର ନାୟକ ସୁରିଆଙ୍କୁ। ସବୁ ସମ୍ବୋଧନ ପଛରେ ଏକ ଛୋଟ କାହାଣୀ ରହିଛି, ଯାହାକୁ ହୁଏତ କୌଣସି ଆଲୋଚକ ବା ସୁରେନ୍ଦ୍ରଙ୍କୁ ଭଲ ପାଉଥିବା ପାଠକମାନେ ଜାଣିନଥିବେ। ତେଣୁ ଏହି ନାମକରଣ ପଛର କାହାଣୀ ହିଁ ଏଥର ଗଳ୍ପର ମୂଳ କଥା। ସବୁ ପୁଅଙ୍କ ଭଳି ସୁରେନ୍ଦ୍ର ଯୌବନ କାଳରେ ବିବାହ କରିବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ତାଙ୍କ ବାପା ଚାହୁଁଥିଲେ ମୋଟା ଅଙ୍କର ଯୌତୁକ ବା ଯେଉଁ କନ୍ୟା ପିତା ଦେଇପାରିବ 2 ମାଣ ଚାଷ ଉପଯୋଗୀ ଜମି ଓ ଗୋଟେ ରାଲେ ସାଇକେଲ। ତେବେ ସତ୍ତା ବିରୋଧୀ ସୁରିଆ ନିଜ ଜୀବନର ଡଙ୍ଗା ଚଳାଇବା ବେଳେ ଏକ କୂଳରେ ପହଞ୍ଚି ଯାଇଥିଲା ସମୟର ସ୍ରୋତରେ। କୂଳଟି ଥିଲା 3 ଓଲ୍ଡ କଲେଜ ଲେନ୍, ନିମଚୌଡ଼ି, କଟକ। 3 ଓଲ୍ଡ କଲେଜ ଲେନ୍ ଘରର ମୁରବୀ ଥିଲେ ମଧୁ ମହାନ୍ତି। ସେ ସମୟର ବିଶିଷ୍ଟ ଆଡ଼ଭୋକେଟ୍, ଚିନ୍ତାନାୟକ, ପ୍ରଗଳ୍ଭ ବକ୍ତା ତଥା ଏକ ସମ୍ବାଦପତ୍ରର ମାଲିକ। ଜଟଣୀରୁ କପଡ଼ା ବିକି ପରାସ୍ତ ସୈନିକ ପରି ଯେତେବେଳେ ସୁରିଆ ଫେରିଲା କଟକ ଟାଉନକୁ, ସେତେବେଳେ ଜଣେ ସୁହୃଦଙ୍କ ସହାୟତାରେ ପହଞ୍ଚିଲା ମଧୁବାବୁଙ୍କ ଘରେ ତାଙ୍କ ସମ୍ବାଦପତ୍ର ପ୍ରକାଶନରେ ସାହାଯ୍ୟ କରିବା ନିମନ୍ତେ। 3 ଓଲ୍ଡ କଲେଜ ଲେନ୍ ଘରେ ରହୁଥିଲେ ମଧୁ ମହାନ୍ତିଙ୍କ ପତ୍ନୀ, ଯିଏକି ଛୁଆମା ଭାବରେ ପରିଚିତ ଥିଲେ। ତାଙ୍କ ବଡ଼ ଝିଅ ଦୀପ୍ତି, ସାନ ଝିଅ ରେଣୁକା ଏବଂ ପୁଅ ରଣଜିତ। ମଧୁ ମହାନ୍ତିଙ୍କ ପରିବାର ଏକ ଛୋଟ ପରିବାର ଥିଲା, କିନ୍ତୁ ସେହି ପରିବାରଟି ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉଥିଲା। ଛୁଆମା ଥିଲେ ପରିବାରର ମେରୁଖୁଣ୍ଟ। ସେ ସମସ୍ତଙ୍କୁ ବାନ୍ଧି ରଖିଥିଲେ ନିଜ ପଣତ କାନିରେ। ଅବଜରଭର ପାଇଁ ଡିକ୍ଟେସନ ନେବା ନିମନ୍ତେ ସୁରିଆ ଯାଉଥିଲା ମଧୁବାବୁଙ୍କ ଘରକୁ। ତେବେ ସ୍ୱଳ୍ପ ଟଙ୍କାରେ ସୁରିଆର ପେଟ ପୁରୁ ନଥିଲା। ହଠାତ୍ ଦିନେ ଛୁଆମା ପ୍ରସ୍ତାବ ଦେଲେ, ସୁରେନ୍ଦ୍ର, ତୁମେ ପ୍ରତ୍ୟେକ ଦିନ ଘରକୁ ଆସୁଛ, ଆଉ ଟିକେ ସମୟ ବାହାର କରି ବେବିକୁ ପଢ଼େଇ ଦେଲେ ହୁଅନ୍ତା ନାହିଁ? ସେ ମ୍ୟାଟ୍ରିକ୍ ଦେବ ଏ ବର୍ଷ। ମୋ କଥାର ନାୟକ ସୁରିଆ ପାଇଁ ଏହା ଥିଲା ଏକ ଉତ୍ତମ ପ୍ରସ୍ତାବ। ଆଉ ଏଇଠୁ ହିଁ ମୋଡ଼ ବଦଳାଇଥିଲା ସୁରିଆ ଜୀବନର ଗତିପଥ। ସେହି ଦିନଠାରୁ ସୁରିଆର ଆତଯାତ ସେ ଘରକୁ ବଢ଼ିଲା।
ବାହାର ମହଲାର ମଧୁବାବୁଙ୍କର ସହଯୋଗୀ ସୂର୍ୟା ଏବେ ଭିତର ମହଲାରେ ବେବିର ଶିକ୍ଷକ। ସେତେବେଳକୁ ଦୀପ୍ତି ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହୋଇ କିଛି କରିବାର ମନୋବୃତ୍ତି ନେଇ କଲେଜରେ ପଢ଼ୁଥାନ୍ତି, ଆଉ ରଣଜିତ ଷ୍ଟୁଆର୍ଟ ସ୍କୁଲ ଛାତ୍ର। ସୂର୍ୟା କୁହେ, ପ୍ରେମଟା ବଡ଼ ସିରିୟସ୍ ଜିନିଷ। 1943-44 ମସିହାରେ ପ୍ରେମ ବିବାହ ଏକ ନିଷିଦ୍ଧ ସ୍ୱପ୍ନ। କୌଣସି ଏକ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ିଲା ବେଳେ ପୂର୍ବ ଆକାଶରେ ଚନ୍ଦ୍ରର ଉଦୟ, ନୀଳକୁ ଫେରି ଯାଉଥିବା ପକ୍ଷୀର କାକଳି, ଦୂର ମନ୍ଦିରରୁ ଭାସି ଆସୁଥିବା ଘଣ୍ଟଘଣ୍ଟିର ଶବ୍ଦ ଆଉ ଅଜଣା ଫୁଲର ବାସ୍ନା ଭିତରେ ଛାତ ଉପରେ ସୂର୍ୟା ଓ ରେଣୁକା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଯେ ଦୁହେଁ ବିବାହ କରିବେ। ସେଦିନ ସୂର୍ୟା ଫେରିଥିଲା ପ୍ରତିଶ୍ରୁତି ଦେଇ, ମୁଁ ଆସିବି, ବିବାହ କରି ତୁମକୁ ନେବି। ତୁମ ବାପା ମା ରାଜି ହେଲେ। ଯଦି ସେମାନେ ରାଜି ନ ହୁଅନ୍ତି, ଆମେ ଦୁହେଁ ସାବାଳକ, ଆମେ ଘର ଛାଡ଼ିଦେବା। ସ୍ୱପ୍ନକୁ ସ୍ୱପ୍ନ ହୋଇ ରହିବାକୁ ଦେବା ନାହିଁ, ବାସ୍ତବ କରିବା। ସେ ସମୟରେ ମଧୁବାବୁ ଘରେ ନଥିଲେ। 2 ଦିନ ଧରି ସୂର୍ୟା ଯାଇନଥିଲା। ସୂର୍ୟା ଅପେକ୍ଷା କରିଥିଲା ମଧୁବାବୁଙ୍କ ପ୍ରତ୍ୟାବର୍ତ୍ତନକୁ। ଯେଉଁଦିନ ମଧୁବାବୁ ଫେରିଲେ, ସନ୍ଧ୍ୟାରେ ତାଙ୍କୁ ତାଙ୍କ ଘରେ ଦେଖା କରି ରେଣୁକା ଓ ତାଙ୍କର ବିବାହ କଥା କହିଲେ ଏବଂ ଯଦି ସେ ରାଜି ନ ହେବେ, ସାବାଳକ ହୋଇଥିବାରୁ ଆଖି ଯୁଆଡ଼େ ପାଇବ ସିଆଡ଼େ ଚାଲିଯିବେ ବୋଲି ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲେ। ହତବାକ ହୋଇଯାଇଥିଲେ ମଧୁବାବୁ। ତେବେ ନିଜକୁ ସହଜ କରି ମଧୁବାବୁ କହିଥିଲେ, ବିବାହରେ ଆପତ୍ତି ନାହିଁ, କିନ୍ତୁ ବିବାହଟା ସହଜ କଥା ନୁହେଁ, ଟିକେ ଅପେକ୍ଷା କର। ଏହାପରେ ସୂର୍ୟା ଆମର ଗୁରୁଗମ୍ଭୀର କଣ୍ଠରେ ଗୁରୁଜନଙ୍କ ଭଳି କହିଲା, ବୁଝୁନାହାନ୍ତି କାହିଁକି? ବିବାହ ଯେତିକି ଡେରି ହେବ, ଝିଅ ବଦନାମ ସେତିକି ହେବ। ଆପଣଙ୍କୁ ଓ ଛୁଆ ମାଆଙ୍କୁ ନେଇ ବିଭିନ୍ନ କୁଚ୍ଛା ରଟନା ସହର ସାରା ଘୁରି ବୁଲିବ, ଯେଉଁଟାକି ମୁଁ ଚାହେଁ ନାହିଁ। ବିବାହ ସ୍ଥିର ହୋଇଗଲେ ଚର୍ଚ୍ଚା ବି ମରିଯିବ। ବିବାହ ସ୍ଥିର ହେଲା ଜୁନ୍ 5, 1945 ମସିହାରେ। ସୂର୍ୟା ଆମର ଲମ୍ଫ ଦେଲା ଆଉ ଗୋଟେ ଜୀବନକୁ। ସେ ନିମଚୌଡ଼ି ଘରେ ସିନା ମଧୁବାବୁ ଓ ଛୁଆ ମାଆଙ୍କୁ ବୁଝେଇ ଦେଇପାରିଲା, କିନ୍ତୁ ପୁରୁଷୋତ୍ତମପୁରରେ ସୃଷ୍ଟି ହେଲା ବିରାଟ ଝଡ଼। ବାପା ଲୋକନାଥଙ୍କର ବିରୋଧ ଥିଲା, କିନ୍ତୁ ମା ସୁଶୀଳା ଦେବୀଙ୍କର ଗୋଟିଏ କଥା, ମୋ ପୁଅ ଖୁସିରେ ମୁଁ ଖୁସି। ମୁଣ୍ଡରେ ଓଢ଼ଣା ଟାଣି ସୁଶୀଳା ଦେବୀ କହିଥିଲେ, ମୁଁ ତ ଯୌତୁକ ଆଣିଥିଲି, ଶ୍ୱଶୁର ଘର ଦାବି ଅନୁସାରେ ସବୁକିଛି ଆଣିଥିଲି। ଏବେ ବି ଝୁଲୁଛି ମୋ ବାହାଘରର ସବାରି, ଜଗତର ପେଡ଼ି, ଶୋଇବା ଘରେ ଅଛି ଶିଶୁ କାଠର ଖଟ ଓ ପିତ୍ତଳ ଗୋବା ସିନ୍ଦୁକ। ମା ହୋଇଛି ସତ, କିନ୍ତୁ ମୁଁ କ'ଣ ଖୁସିରେ ଅଛି ନା ସୁର ବାପା ତୁମେ ଖୁସିରେ ଅଛ? ବିବାହ ପାଇଁ ଯୌତୁକ ଖୁସିର ମାନଦଣ୍ଡ ନୁହେଁ। ସୂର୍ୟାର ବାହାଘର ସ୍ଥିର ହେଲା ବାପାଙ୍କ କଥାରେ ନୁହେଁ, ବୋଉର ଜିଦ୍ରେ। ବାପା ରାଜି ହେବା ଛଡ଼ା ଅନ୍ୟ ଉପାୟ ନଥିଲା। ଗାଁରେ ସାଇ ପଡ଼ିଶାରେ ନିଜ ବଡ଼ପଣ ଦେଖାଇବାକୁ କିଛି ଜ୍ଞାତି କୁଟୁମ୍ବ, ପୁରୋହିତ, ବାରିକ, ବୋଉ ଓ ଭାଇ ଭଉଣୀକୁ ଧରି ବାପା ଲୋକନାଥ ପହଞ୍ଚିଥିଲେ କଟକ ଗୌଡ଼ ସାହିରେ। ବିବାହ ଦିନ ସୁଶୀଳା ଦେବୀ କଟକ ଘରେ ସାହି ପଡ଼ିଶାଙ୍କୁ ଧରି ଆରମ୍ଭ କରିଦେଇଥିଲେ ମଙ୍ଗନ କର୍ମ। ବରଧରା ଆସିଲା। ସୂର୍ୟା ବରଧରାକୁ କାନେ କାନେ କହିଥିଲା, ଯଦି ମଧୁବାବୁ ଗାଡ଼ି ପଠାଇବେ ବୋଲି କହୁଛନ୍ତି, ତେବେ ପଠାଇ ପାରନ୍ତି, ମାତ୍ର ଭୁଲରେ ବି କିଛି ଯୌତୁକ ଦେବେ ନାହିଁ। ଛୁଆମାଙ୍କୁ ମଧ୍ୟ କହିଦେଇଥିବୁ। ମୋର ମାତ୍ର ଗୋଟିଏ ଡିମାଣ୍ଡ, ବାହାଘର ବେଳେ ସାହାନାଇ ବାଜିବ। ବରଧରା କାମ ସାରି ଫେରିଗଲା। ସନ୍ଧ୍ୟା ହେଲା, ହେଲେ ବରଧରା ଗାଡ଼ି ଆସିଲା ନାହିଁ। ସମୟ ଗଡ଼ି ଯାଉଥିଲା। ସୂର୍ୟା ସମୟକୁ ବହୁତ ଗୁରୁତ୍ୱ ଦିଏ, କାରଣ ସେ ଜାଣେ ସମୟ ଥରେ ଗଡ଼ିଗଲେ ଆଉ ଫେରିପାରେନି। ସୂର୍ୟାର ଧୈର୍ଯ୍ୟଚ୍ୟୁତି ଘଟୁଥିଲା। ସୁଶୀଳା ଦେବୀଙ୍କୁ କହିଥିଲା, ଅନୁକୂଳ କାମ ଆରମ୍ଭ କର। ସୁଶୀଳା ଦେବୀ ପୁଅର ଗୁଣକୁ ଭଲରେ ଜାଣିଥିଲେ। ଅନୁକୂଳ କାମ ସରିବା ପରେ ସୂର୍ୟା କିଛି ସାଙ୍ଗଙ୍କୁ ଧରି ବାହାରିଲା ବିବାହ ପାଇଁ। ବେକରେ ଫୁଲମାଳ, କର୍ପୂରମାଳ, ଧୋତି ପଞ୍ଜାବୀ ପିନ୍ଧିଥିବା ସୂର୍ୟା ପଛରେ କିଛି ସାଙ୍ଗ ସାଇକେଲ ଧରି ଚାଲିଲେ ବରଯାତ୍ରୀ ହୋଇ। ଲୋକନାଥ ବାବୁ ଆବାକାବା ହୋଇ ଛିଡ଼ା ହୋଇଗଲେ ପୁଅର ବାହାଘର ରୋଷଣୀ ଦେଖି। କଥାଟା ବିଜୁଳି ପ୍ରାୟ ବ୍ୟାପି ଯାଇଥିଲା ମଧୁବାବୁଙ୍କ ଘର ପର୍ଯ୍ୟନ୍ତ। ମଧୁବାବୁଙ୍କ ଘରେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ। ଯାହା ହେଲେ ବି ମଧୁବାବୁଙ୍କ ପରିବାର ଏକ ଆଭିଜାତ୍ୟ ସମ୍ପନ୍ନ ପରିବାର। ମଧୁବାବୁ ସୁରେନ୍ଦ୍ର ସହ ଝିଅର ବାହାଘର ପାଇଁ ଅନେକ କଥା ଶୁଣିଥିଲେ। ଏବେ ପୁଣି ସୁରେନ୍ଦ୍ର ସାଇକେଲରେ ଆସୁଛନ୍ତି ବାହା ହେବା ପାଇଁ। ଡାକରା ପଡ଼ିଲା ଡ୍ରାଇଭରକୁ। ଡ୍ରାଇଭରର କହିବା କଥା, ଫୁଲବାଲା ଡେରି କଲା, ତେଣୁ ଗାଡ଼ି ସଜାରେ ବି ଡେରି ହେଲା। ତେବେ ପରିସ୍ଥିତିକୁ ଦେଖି ଡ୍ରାଇଭର ଆଶ୍ୱାସନା ଦେଇ କହିଲା, ବ୍ୟସ୍ତ ହୁଅନ୍ତୁ ନାହିଁ,
ମୁଁ ଯାଉଛି ଜୋଇଁ ବାବୁଙ୍କୁ ଧରି ଆସିବି। ତୀବ୍ର ବେଗରେ ଗାଡ଼ି ଧରି ଛୁଟି ଯାଇଥିଲା ଡ୍ରାଇଭର ଏବଂ ବାଟରେ ସାଇକେଲ ଧରି ଆସୁଥିବା ସୁରିଆ ଓ ସାଙ୍ଗମାନଙ୍କ ପଥ ଓଗାଳିଥିଲା। କିଛି କଥାବାର୍ତ୍ତା ନ କରି ସୁରିଆଙ୍କୁ ଟେକି ନେଇ ବସାଇଥିଲା ଗାଡ଼ି ଆଗରେ। ସୁରିଆ ମଧ୍ୟ କିଛି କହିବା ଆଗରୁ ଗାଡ଼ି ଗଡ଼ିଥିଲା ନିମଚୌଡ଼ି ଆଡ଼େ। ପଛରେ ସାଇକେଲରେ ସାଙ୍ଗମାନେ, ତା ପଛକୁ ରିକ୍ସାରେ ବାପା, ପୁରୋହିତ, ବାରିକ ଓ କିଛି ଗାଁ ଲୋକ। ରୋଷଣୀ ହେଲା, ଚର୍ଚ୍ଚା ବି ହେଲା। ବଡ଼ ଝିଅ ଅଛି, ସାନ ଝିଅକୁ ଏମିତି ଏକ ଅଖ୍ୟାତ ଗରିବ ପୁଅ ହାତରେ ଛନ୍ଦି ମଧୁ ଓ ନିଶା ବାହା କରୁଛନ୍ତି। ତଣ୍ଟି ଚିପି ଦେଲେନି। ଛୁଆମା ସବୁ ଶୁଣୁଥିଲେ। ମଧୁବାବୁ ମଧ୍ୟ ଶୁଣୁଥିଲେ। ହସି ହସି କହୁଥିଲେ, ସେ ସୁରେନ୍ଦ୍ର ନୁହେଁ, ସେ ଇନ୍ଦ୍ର। ସୁରିଆକୁ ନେଇ ଗାଡ଼ି ପହଞ୍ଚିଥିଲା ମଧୁବାବୁଙ୍କ ନିମଚୌଡ଼ି ଘର ପାଖରେ। ପବନରେ ଭାସି ଆସୁଥିଲା ସାହାନାଇର ଶବ୍ଦ। ନାଲି ନୀଳ ଆଲୋକରେ ଝଲସୁଥିଲା ଘରଟି। ପାଣିରେ ନିଆଁ ପଡ଼ିବା ପରି ସୁରିଆ ଆମର ସବୁ ରାଗ ଭୁଲିଗଲା। ଡେରିରେ ଗାଡ଼ି ପହଞ୍ଚିବା କଥା ଭୁଲିଯାଇ ବିସ୍ମିଲ୍ଲା ଖାଁଙ୍କ ସାହାନାଇ ସ୍ୱରରେ ହଜିଯାଇ ସୁରିଆ ଖୁସିରେ ଆତ୍ମହରା ହୋଇ ଉଠିଥିଲା। 10 ଦିଗପାଳ ଓ ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିଲେ ରେଣୁକାର। ଆଉ ରେଣୁକା ବି ସେଦିନ କୁମାରୀ ଜୀବନର ସବୁ ସ୍ମୃତିକୁ ପଛରେ ପକାଇ ସୁରିଆର ହାତ ଧରି ସୁରିଆର କଟକ ଗୌଡ଼ସାହି ଭଡ଼ା ଘରେ ପାଦ ଦେଲେ। ବୋହୂର ରୂପ ଦେଖି ସୁଶୀଳା ଦେବୀ ଖୁସି ହୋଇଥିଲେ ସତ, କିନ୍ତୁ ବୋହୂ ସହ ଯୌତୁକ ନ ଦେଖି ମନଉଣା ମଧ୍ୟ କରିଥିଲେ। ଦେଖବା, ବୋହୂର ବାପାଟା କିଛି ଯୌତୁକ ଝିଅଟାକୁ ଦେଲାନି ତାଙ୍କ ପୁଅ ମନା କଲା ବୋଲି। କିନ୍ତୁ କହିଦେଲେ ନିଆଁ ଲାଗିଯିବ। ସୁରିଆ ତାଙ୍କର ରାଗିଗଲେ ମହାପ୍ରଳୟ କରିଦେବ। ଘରେ ଗାଁ ଲୋକ, ସୁରିଆର ସାଙ୍ଗମାନେ ବି ଅଛନ୍ତି। ରାତି ପାହିଲେ ଚତୁର୍ଥୀ, କିନ୍ତୁ ଚତୁର୍ଥୀ ପାଇଁ ସୁରିଆ ପାଖରେ କ'ଣ ଟଙ୍କା ଥିବ? ଏହି ଦ୍ୱନ୍ଦ୍ୱ ଭିତରେ ସୁରିଆ ଆଣି 200 ଟଙ୍କା ସୁଶୀଳା ଦେବୀଙ୍କୁ ଦେଇ କହିଥିଲା, କାଲି ଚତୁର୍ଥୀ କାମଟା ସରେଇ ଦିଅ, ତାପରେ ଦେଖାଯିବ। ବଡ଼ ଆଶ୍ଚର୍ଯ୍ୟ ଆଖିରେ ସୁରିଆକୁ ଚାହିଁ ରହିଥିଲେ ଉଭୟ ଲୋକନାଥ ଓ ସୁଶୀଳା ଦେବୀ। ସୁରିଆ କହିଥିଲା, ଚାହୁଁଛ କ'ଣ? ରେଣୁକା ବୋଧେ ସବୁ ଜାଣିପାରେ। ତା ବେକରୁ ଛୁଆମା ଦେଇଥିବା ଚେନ୍ଟା ଖୋଲିଦେଲା ଚତୁର୍ଥୀ ଭୋଜି ପାଇଁ। ସୁଶୀଳା ଦେବୀ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ ଘର କୋଣରେ ଓଢ଼ଣା ଟାଣି ବସିଥିବା ବୋହୂ ରେଣୁକାକୁ। ଆଖି ଦୁଇଟା ତଳକୁ ଥିଲା, ମୁହଁଟି ଠିକ୍ ପଦ୍ମ କଢ଼ି ପରି, ଆଉ ଛନ୍ଦ କପଟଠାରୁ ବହୁ ଦୂରରେ। ଲୋକନାଥଙ୍କ ଭୟ ଓ ସନ୍ଦେହ ଥିଲା ଯେ ସେ ଜମିଦାର ଘରେ ବାହା ହୋଇ ଜୀବନରେ ଅନେକ କଷ୍ଟ ସହ୍ୟ କରିଛନ୍ତି। ସେ ମଧ୍ୟ ଧରି ନେଇଥିଲେ ସୁରିଆ ମଧ୍ୟ ମଧୁ ମହାନ୍ତି ଘର ଝିଅକୁ ବାହା ହୋଇ ସେହିପରି ଏକ ଅନ୍ତର୍ଦାହର ସାମ୍ନା କରିବ। ଏବେ କିନ୍ତୁ ଲୋକନାଥଙ୍କ ସନ୍ଦେହ ଆଉ ନଥିଲା। ଜଗନ୍ନାଥ ବଡ଼ ଲୋକ। ରେଣୁକାଟା ବୁଝିଲା ଝିଅ। କେଉଁ ଝିଅ କେବେ ବାହାଘର ଦିନ ବେକରୁ ସୁନା କାଢ଼ିବା ସେ ଶୁଣି ନଥିଲେ। ଜଗନ୍ନାଥେ ବାରବୁଲା ସୁରିଆ ହାତରେ ରେଣୁକାକୁ ଛନ୍ଦି ବହୁତ ବଡ଼ କଲ୍ୟାଣ କରିଛନ୍ତି। ମୁଁ ବାଛିଥିବା ଝିଅ କେବେ ବି ରେଣୁକା ପାସଙ୍ଗରେ ପଡ଼ିନଥାନ୍ତେ ବୋଲି ଭାବୁଥିଲେ ଲୋକନାଥ। ଚତୁର୍ଥୀ ସରିଲା। ଜୀବନ ତା ବାଟରେ ଗଡ଼ି ଚାଲିଲା ସମୟ ପରି। 1945 ଠାରୁ 1962 ଗୌଡ଼ସାହି, ମହମ୍ମଦିଆ ବଜାର, ରାମଗଡ଼ ଏମିତି ଅନେକ ଥର ସୁରେନ୍ଦ୍ର ତାର ପରିବାର ସହ ବସାଘର ବଦଳେଇଛି। ଇତିମଧ୍ୟରେ ବାପା ଲୋକନାଥ ମହାନ୍ତି ମଧ୍ୟ ଆରପାରିକୁ ଚାଲି ଯାଇଥିଲେ। ରେଣୁକାର ପ୍ରଚେଷ୍ଟା ଯୋଗୁଁ କଟକ ତୁଳସୀପୁର ମାରୁଆଡ଼ି ବଗିଚାରେ ଜାଗା କିଣା ହେଲା। ସେତେବେଳେ ସେଠିକୁ କେହି ଯାଉନଥିଲେ। ଅନତି ଦୂରରେ ସତୀ ଚଉରା। ଶବ ପୋଡ଼ା ହେଲେ ଗନ୍ଧ ଭାସି ଆସେ। ସେ ମାରୁଆଡ଼ି ବଗିଚାଟି ଥିଲା କଟକ ବାଲୁବଜାରର ଶଙ୍କର ଗୋଏଙ୍କାଙ୍କ ଜମି। ସାମ୍ନାରେ ସନତ ନଳିନୀ ହାଇସ୍କୁଲ। ସେ ବଗିଚା ମଧ୍ୟରେ ବିରାଟ ପୋଖରୀ। ପଡ଼ିଆ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କିଛି ଜାଗା ଥିଲା, ଯେଉଁଠି ତାଙ୍କ ମା ରହୁଥିଲେ। ତା ପାଖକୁ ସେ ସମୟର ବିଶିଷ୍ଟ ଲେଖକ ଅନନ୍ତ ପଣ୍ଡାଙ୍କ ଘର। ତାରି ପାଖରେ ଆମ ଘର। ଘର ପ୍ରତିଷ୍ଠା ହେଲା 1962 ମସିହା ରଥ ଦିନ। ପ୍ରତିଷ୍ଠା ଦିନ ଯଦୁ ମିସ୍ତ୍ରୀ 2ଟା ମାର୍ବଲ ନେଇ ଆସିଥିଲେ ଓ କହିଥିଲେ, ବାବୁ, ଗୋଟିଏ ପଟେ ଆପଣଙ୍କ ନାମ ଓ ଅନ୍ୟପଟେ ମାଙ୍କ ନାମ ମାର୍ବଲରେ ଲେଖିଦେଉଛି। କାଲି ଘର ପ୍ରତିଷ୍ଠା ବେଳକୁ ଏ ଘରର ନାମ ଦେଖି ସମସ୍ତେ ଜାଣିଯାଇଥିବେ ଏହା ଆପଣଙ୍କ ଘର ବୋଲି। ବେବି ବୋଉ ବୋଧହୁଏ କିଛି କାମ କରୁଥିଲା। ହସି ହସି କହିଲା, ତୁ ବାବୁଙ୍କ ନାମ ଲେଖେ, ଆଉ ମୋ ନାମ ବଦଳରେ ଶିବାନୀ ଲେଖେ। କାରଣ ତୋ ବାବୁ ଶ୍ରୀ ଜଗନ୍ନାଥଙ୍କୁ ଯେତିକି ଭକ୍ତି କରନ୍ତି,
ମା ଦୁର୍ଗାଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି ଆଉ ଭକ୍ତି କରନ୍ତି। ଏ ଘରଟିର ନାମ ଶିବାନୀ ଓ ଶିବାନୀ ଘରର ଚିଫ୍ ଗେଷ୍ଟ ହେଉଛନ୍ତି ତୁମ ବାବୁ। ସେହିଦିନଠାରୁ ମୁଁ ଶୁଣିଛି ବୋଉ ଯେତେବେଳେ ଯାହା କୁହେ ଚିଫ୍ ଗେଷ୍ଟ ସମ୍ବୋଧନ କରି କୁହେ। ତେଣୁ ପଥ ଓ ପୃଥିବୀରେ ମୁଁ ସୂର୍ୟା ନିଜେ ଲେଖିଛି, ମୋ ଘରେ ମୋତେ ପରିହାସ କରାଯାଏ ଚିଫ୍ ଗେଷ୍ଟ ବୋଲି। ତେଣୁ ଶିବାନୀର ଚିଫ୍ ଗେଷ୍ଟ ମୋ କଥାର ନାୟକ ସୂର୍ୟା। କଥାଟା ସରିନି କି ଗଛଟା ବି ମରିନି। ଉଠା କମ୍ବଳ, ବାନ୍ଧ ଛତା, ଆଉ ଥରେ କହିବା ସୂର୍ୟାର କଥା।